ନିଅନ୍ତୁ ଆଜ୍ଞା ବଢିଆ ବଢିଆ ବେଡ୍ ସେ ଆସିଗଲା ଆପଣ ମାନଙ୍କ ପାଖକୁ ଖାଣ୍ଟି ହ୍ୟାଣ୍ଡଲୁମ ବେଡ୍ ସେଟ୍ ଆଜ୍ଞା ବେଡ୍ ଉପରେ ପକେଇଦେବେ ଆରାମରେ ଶୋଇଯିବେ ନୋ ଟେନସନ ଫ୍ରି ଆକ୍ସନ ନିଅନ୍ତୁ ଶସ୍ତା ସୁନ୍ଦର ମଜବୁତ ବଢିଆ ବଢିଆ ବେଡ୍ ସେକୁ ଏ ଶୀତରାତି ଫୁଲ ତାତି ନୋ ଟେନସନ ଫୁଲ ମସ୍ତି ପାରିଦେଲେ ନରମ ଘୋରେଇ ହେଲେ ଗରମ ନିଅନ୍ତୁ ଆସିଗଲା ଆପଣମାନଙ୍କ ପାଖକୁ ବଢ଼ିଆ ବଢ଼ିଆ ବ୍ୟାଡ୍ ସେ ଆଜ୍ଞା ଘରେ କେହି ନାହାନ୍ତି କି ନା ମୋ ଡାକ ତାଙ୍କ କର୍ଣ୍ଣଭେଦ କରୁନି ଓହୋ ବାବୁ ବୋଧେ ଭିତରେ ଅଛନ୍ତି ସେଇଥିପାଇଁ ମୋ ଡାକ ବାବୁଙ୍କୁ ଶୁଭୁନି ଆଉ ନା ଯେମିତି ହେଲେ ଏଇଠି ଗୋଟାଏ ପିସ୍ ବିକିବାକୁ ପଡ଼ିବ ଆଉ ଆଜ୍ଞା ଆପଣମାନଙ୍କୁ ଆଉ ଦୋକାନକୁ ଯିବାକୁ ପଡ଼ିବ ନାହିଁ ଦୋକାନ ଏବେ ଆପଣଙ୍କ ପାଖରେ ଆଜ୍ଞା ନିଅନ୍ତୁ ଆସିଗଲା ଆପଣମାନଙ୍କ ପାଖକୁ ବଢ଼ିଆ ବଢ଼ିଆ ବ୍ୟାଡ୍ ସେ ତୁମେ କ'ଣ ବି ହଁ କାଇଁ ଗୋଟେ କ'ଣ ମୁଣ୍ଡ ଗୋଳେଇ ଷଣ୍ଢ ଭଳିଆ ଭିତରେ ପଶିଯାଉଛ ଆଜ୍ଞା ଏଇଠି ଖୋଲିବି କ'ଣ ଖୋଲିବୁ ଆଜ୍ଞା ଖୋଲିବୁ ଖୋଲିବୁ କ'ଣ ହେଉଛି ଆଜ୍ଞା ତୁମେ କାନ୍ଦ କେନ୍ ଅଛି କିଏ କ'ଣ ପଖାଳ ଗଣ୍ଡିଏ ଖାଇକିରି କିଏ ଖରାବେଳେ ଟିକେ ଶୋଇଥବ ଶଳା ଆସି ଭାତ ନିତ ଭାଙ୍ଗି ଦେଉଛ ଆଜ୍ଞା ଆମର ତ ବେପାର ଫେରିଗଲା ଆମେ ଯଦି ଖରା ଛାଇ ଦିନ ରାତି ଏସବୁକୁ ନଜର କରିବୁ ତାହେଲେ ଆମେ ବିକିବୁ କେତେବେଳେ ଏଇଠି ଖୋଲିବି ହେ କ'ଣ ଘଣ୍ଟା ହେଲା ଖୋଲିବୁ ଖୋଲିବୁ ହେଉଛୁ କ'ଣ ଆର୍ସିଡ଼ି ଗଣ୍ଠିଲି ସେଗୁଡ଼ା ମୋର ଦରକାର ନାହିଁ ନାଇଁ ନା ବାବୁ ବାବୁ ସେମିତି କୁହନ୍ତୁନି ସେମିତି କହିଲେ ଆମେ ମରିଯିବୁ ବାବୁ ବେଶୀ ନହେଲା ନାହିଁ ଗୋଟାଏ ପିସ୍ ରଖନ୍ତୁ ଇଏ କ'ଣ ଇଏ ଜବରଦସ୍ତ ନା କ'ଣ ନାଇଁ ନାଇଁ ମୁଁ କ'ଣ କହୁଥିଲି କି ବାବୁ ବଢ଼ିଆ ବଢ଼ିଆ ସମ୍ବଲପୁରୀ ପାଟ ଶାଢ଼ୀ ଅଛି ସତରେ ମୋତେ ଗୋଟେ ଦେଲି ମୁଁ ନୁଗି କରି ପିନ୍ଧେ ବାବୁ ମୁଁ ଆପଣଙ୍କ ଲାଗି କହୁନି ବାବୁ ଆଣିଙ୍କ ପାଇଁ କହୁଛି ମୁଁ ତ ପୁରା ଏକା ତୋ ପାଇଁ କେଉଁଠୁ ଆଣିବି ଟେକା ତା ମାନେ ଏତେ ବଡ଼ ରାଜପାଟି ପରି ଘରେ ଆପଣ ଏକୁଟିଆ ରହୁଛନ୍ତି ମନେ ପକାନା କହନା ରେ କହନା ପର୍ବତ କାନ୍ଦିବ ଆଜ୍ଞା ମାଧବ ଆନନ୍ଦ ଚୌଧୁରୀ ଗୋଟାଏ ଜଖମ ତା ଜୀବନଟାକୁ ବରବାଦ କରିଦେଲା ଆପଣ ମାଧବ ଆନନ୍ଦ ଚୌଧୁରୀ ହଁ କ'ଣ ହେଲା କି ନେତ୍ର ମୋର ପବିତ୍ର ହେଇଗଲା ମୁଁ ଆପଣଙ୍କ ଦର୍ଶନ ପାଇଲି କାହିଁ ମୁଁ କ'ଣ ଦାରୁ ଆମ ଜଗନ୍ନାଥ ନାଇଁ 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 ଆଜ୍ଞା ନାଇଁ ଆଜ୍ଞା ଆପଣ ହେଉଛନ୍ତି ଗରିବ ଲୋକମାନଙ୍କ ପାଇଁ ସାକ୍ଷାତ ଭଗବାନ ସମସ୍ତଙ୍କ ତୁଣ୍ଡରେ ଆପଣଙ୍କ ପ୍ରଶଂସା କାହିଁରେ କେତେ ହଁ ସମସ୍ତେ ଆପଣଙ୍କ ଗୁଣଗାନ କରୁଛନ୍ତି ବେଳା ସମସ୍ତେ କହିଲେ ବୁଲି ବୁଲି ବିକିବା ଦରକାର ନାହିଁ ଏକା ପରା ମାଧବାନନ୍ଦ ବାବୁକୁ ନିଅଣ୍ଟ ଟଙ୍କା ପରା ତାଙ୍କ ଗଛରେ ଫଳୁଛି ଚଢ଼ିକିରି ତୋଳୁଥବୁ ତା ଛଡ଼ା କାର୍ତ୍ତିକ ପୂର୍ଣ୍ଣମୀରେ ବାବୁ ଦୁଃଖୀ ରଙ୍କିମାନଙ୍କୁ ବସ୍ତ୍ର ଦାନ କରନ୍ତି ଆଜ୍ଞା ଯେଉଁଟା ଗାଁ ଲୋକ କହୁଛନ୍ତି ଆଜ୍ଞା ମୁଁ ତ ଚାରିଆଡ଼େ ବୁଲୁଛି ସମସ୍ତଙ୍କ ତୁଣ୍ଡରେ ଆପଣଙ୍କ ପ୍ରଶଂସା ସମସ୍ତେ ଆପଣଙ୍କୁ ଗୁଣଗାନ କରୁଛନ୍ତି ସମସ୍ତେ କହୁଛନ୍ତି ଏକା ମାଧିଆ ବାଇଶି ବଳ ମାଧବାନନ୍ଦ ବାବୁ ଆମ ଅଞ୍ଚଳର ଦୀପ କହିଲେଣି ଆଜ୍ଞା ମୁଁ ସବୁଆଡ଼େ ବୁଲୁଛି ନା ମୁଁ ଆପଣଙ୍କ ପ୍ରଶଂସା ଖାଲି ଶୁଣି ଶୁଣିକି ଆସୁଛି ବାବୁ ଏ ଗଣ୍ଠିଲଟାକୁ ପୁରା ରଖିଦିଅନ୍ତୁ କନସେସନ୍ କରିଦେବା ତାପରେ ଆପଣଙ୍କ ରାଜବାଟି ପରି ଘରେ ମୋତେ ଟିକେ ବିଶ୍ରାମ ଦେଇଦିଅନ୍ତୁ କାଲି ସକାଳେ ମୁଁ ଚାଲିଛି ମୋତେ ଭାରି ବାଧିଲାଣି ବାବୁ ବାବୁ ଏତିକି ଦୟା କରନ୍ତୁ ଆଜ୍ଞା କ'ଣ ଏତେ ଗୁଡ଼ା କଥା କହିଲୁ ତା ଭିତରେ ଇଏ ଏଇଟାକୁ ରଖିଛୁ ମାଉସୀ ଲୋ ମାଉସୀ ମୋତେ ଟିକେ ପିଣ୍ଡା ଦେ ଏଇ ଉପାଖ୍ୟାନ ଆରମ୍ଭ କଲୁ ନୁହଁ ରେ ଶଳା ଫେରିଗଲା ତମେ କେଟେ ଚାଲାକରେ ବାର ବୁଲା ତମକୁ ବିଶ୍ୱାସ ଅଛି ସେଟା ମୋହରେ କ'ଣ ନାହିଁ କେତେବେଳେ ବାବୁ ବାବୁ ବିରକ୍ତ ହୁଅନ୍ତୁନି ତା ଛଡ଼ା ମୋ ପାଇଁ ମୋର ଜମା ଚିନ୍ତା ନଥିଲା ମୁଁ ଭାରି ଭଲ ଲୋକ ମୋ ସ୍ତ୍ରୀଟା ସାଥିରେ ମୋତେ ସେଇ ବଡ଼ ଟେନସନ୍ ଦେଉଛି ନହେଲେ ମୁଁ ତ ଖାଇଦେଇକି କାହା ବାରଣ୍ଡାରେ ପଡ଼ିଯାଆନ୍ତି ତୁ କ'ଣ ଯନ୍ତ୍ର ସାଙ୍ଗରେ ଧରି ବୁଲୁଛୁ କ'ଣ ବାବୁ ଆଜ୍ଞା ଆମର ତ ବେପାର ଫେରିଗଲା ମୁଁ ବିକୁଛି ବେଡ଼ସିଡ଼ି ଶାଢ଼ୀ ସିଏ ବିକୁଛି ଝୁଣା ଚନ୍ଦନ କାଠ ମହୁ ବାବୁ ବଡ଼ ବଢ଼ିଆ ଝୁଣା ଫାର୍ଷ୍ଟ କ୍ଲାସ୍ ଝୁଣା ବା ଟିକେ ନାକୁରୁ ନିଆଁରେ ପକେଇଦେଲେ ବାସ୍ନାରେ ଘରଟା ପୁରା ମହକି ଯିବ ଦେଖିବାକୁ ଦେଖିବାକୁ କେମିତି ଦେଖିବାକୁ କେମିତି ଝୁଣା ଝୁଣା ତୋ ସ୍ତ୍ରୀ ଦେଖିବାକୁ କେମିତି ଭାରି ସୁନ୍ଦରୀ ଗୋଟିଏ ଚାଉଳର ଗଣା ପରା ହେଲେ ମୋ ସ୍ତ୍ରୀ ସୁନ୍ଦର ଯେ ନାଇଁ ହେଲେ ତାର ଉପରେ ଆପଣ କର ମୋର ଗୋଟେ ଗୋଟେ ମନୋଭାବ ରହିଯାଇଛି କ'ଣ ନା ଯା ସ୍ତ୍ରୀ ଯେତେ ସୁନ୍ଦର ତା ଜିନିଷ ଗୁଡ଼ାକ ସେତେ ସୁନ୍ଦର ଡାକ ଯଦି ପସନ୍ଦ ହବ ଜିନିଷ ରଖିବା ଡାକ ଡାକ ସ୍ତ୍ରୀ ସ୍ତ୍ରୀ କ'ଣ